ସମ୍ବଲପୁର ସହରରୁ ଧଳା ଜହର ଜବତ 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ନଗଦ ଟଙ୍କା ସହ 3 ଜୋଡ଼ି ମୋବାଇଲ ଫୋନ ଜବତ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ ଜାରି। ଛତିଶଗଡ଼କୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। 72 ଘଣ୍ଟାରେ ଆରଟିପିସିଆର ଗ୍ରହଣୀୟ, ନହେଲେ ସପ୍ତାହେ କ୍ୱାରେଣ୍ଟାଇନ। ଦେଶରେ କରୋନା ସ୍ଥିତି ନେଇ ପିଏମସିଏମଙ୍କ ବୈଠକ। ଆସନ୍ତା 2-3 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆରଟିପିସିଆର ଟେଷ୍ଟ 70 ଶତକଡ଼ା କରିବାକୁ ଲକ୍ଷ୍ୟ। ଏପ୍ରିଲ 11ରୁ 14 ଟିକା ଉତ୍ସବ ପାଳନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ମାଓବାଦୀଙ୍କ କବଳରୁ ମୁକୁଳିବା ପରେ ଅନୁଭୂତି କହିଲେ ମାନହାସ ପରିବାର ସହ। ସାରା ଦେଶରେ ଖୁସିର ମାହୋଲ। ରାଜେଶ୍ୱରଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁକୁଳିବା ପୂର୍ବରୁ ଘଞ୍ଚ ଜଙ୍ଗଲରେ ହୋଇଥିଲା ପ୍ରଜାକୁ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ଆଜି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ। ମେଣ୍ଟାଲ ୱାର୍ଡରେ ନାଗସାଧୁ ବୈଷ୍ଣବ ପୁରୀଙ୍କୁ ଭେଟିଲେ ବାପା। କହିଲେ ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଷ୍ଟିସ ଫର ବୈଷ୍ଣବ ପୁରୀ। ଏବଂ ଆଜିଠୁ ଆଇପିଏଲ ମହାସମର। ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ। ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ଖେଳ।